ମୁଁ ଚାହୁଁଛି କି ମୋତେ ଗୋଟେ ସ୍ତ୍ରୀର ଅଧିକାରଟା ମୋତେ ମିଳୁ, ମୋ ଛୁଆର ଅଧିକାରଟା ତାର ମାନେ ଫାଦରର ଷ୍ଟାଟସ୍ଟା ମିଳୁ। ମ୍ୟାଡ଼ାମ୍, ଆପଣ ଦେଖିଥିବେ ପୂର୍ବରୁ ବିଭିନ୍ନ ଘଟଣା ସେମିତି ହେଇଛି, ବୋହୂମାନେ ଯାଇଛନ୍ତି ଧାରଣା ଦେଇଛନ୍ତି, କିନ୍ତୁ ସେ ଭିତରେ ଆପଣ ଆସିକି ଧାରଣା ଦେଇଛନ୍ତି, ସେମାନେ ରିସିଭ୍ କରିବେ ଆପଣଙ୍କୁ କ'ଣ ଲାଗୁଛି? ମୁଁ ସେଥିପାଇଁ ଧାରଣା ଦେବାକୁ ଏଇଠି ଆସିନି, ମୁଁ ତ କୋର୍ଟରେ ମୁଁ ରାଇଟ୍ରେ ଅଛି, ସେଥିପାଇଁ ମୁଁ କୋର୍ଟରୁ ହିଁ ସବୁ ଜିନିଷ ନ୍ୟାୟରେ ଚାଲୁ ବୋଲିକି ସେ ଜିନିଷଟା ମୁଁ ୱେଇଟ୍ କରିଥିଲି। ଯେହେତୁ ଏ ପୁଅଟା ମୁଁ ଦେଖିଲି କି ପ୍ୟାରେଣ୍ଟସ୍ ଯାକ ମାନେ କୋର୍ଟର ଜିନିଷକୁ ମାନେ ମାନେ ସମ୍ମାନ ନ ଦେଇକି ସେ ଅଲଗା କେଉଁଠି ଜାଗାରେ ବାହା କରିଦେବି ବୋଲିକି ଯେଉଁ ପ୍ଲାନ୍ କଲେ, ସେଥିଯୋଗୁଁରୁ ମୁଁ ଆସିକି ତାଙ୍କ ଘରେ ପଶିକି ଏଇଠି ଧାରଣାରେ ଏବେ ମୁଁ ବସିଛି। କ'ଣ କହିବେ, ବ୍ରହ୍ମପୁରର ଦେଶୀ ବେହେରା ସାହି ଭଳି ଗୋଟେ ଜନ ସଂଖ୍ୟା ସାହି ବିଶିଷ୍ଟ ଏଇଠି ଆପଣ ଧାରଣା ଦେଇଛନ୍ତି, ଲୋକମାନେ ଦେଖୁଥିବେ, ସମାଜକୁ ମଧ୍ୟ ବାର୍ତ୍ତା ଖରାପ ଯାଉଛି, କ'ଣ ଆପଣଙ୍କ ଯେଉଁ ପ୍ରେମିକ ଅଛନ୍ତି ତାଙ୍କୁ କ'ଣ ଗୋଟେ ସଜେସନ୍ ଦେବେ? ସଜେସନ୍ ଦେବି ଏହା କି ମୁଁ ଏଇଠି ଏତେ ଜଣ ସହିତ ମୁଁ କେବେ ତ ଭାବିନଥିଲି ଏମିତି ଆସିକି ତାଙ୍କ ଦୁଆରରେ ବସିକି ମୁଁ ଭିକ୍ଷା ମାଗିକି ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ କି ମୋର ସ୍ତ୍ରୀର ପରିଚୟ ଦିଅ, ମୁଁ ସେଥିପାଇଁ ତ ତୋତେ ଭଲ ପାଇନଥିଲି। ମୁଁ ଚାହୁଁଛି କି ସେ ତ ଯୋଡ଼ି ବି ଥିବ ସେ ଜାଣିଥିବ କି ମୁଁ ଏଇଠି ତା ଦାଣ୍ଡ ପିଣ୍ଡାରେ ବସି ତା'ର ୱେଟ୍ କରୁଛି। ମୁଁ ଚାହୁଁଛି ସମସ୍ତଙ୍କ ଆଗରେ ସେ ମୋତେ ମାନେ ତ ନିଜ ସ୍ତ୍ରୀ ହେଲେ କି ପରିଚୟ ଦେଉ, ଆଉ ତାର ପୁଅକୁ ତାର ଫାଦରର ଷ୍ଟାଟସ୍ଟା ମିଳୁ। ଆପଣ ଏମିତି ଯଦି କିଛି ସମାଧାନ ନ ହୁଏ ଏମିତି ବସିବେ? ହଁ, ମୁଁ ଏମିତି ବସିବି, ଯେତେ ଯାଏଁ ସମାଧାନ ହେଉନି ବସିବି। ଯଦି ସିଏ ବି କହିବ କି ନାଇଁ ମୁଁ ତା ସାଙ୍ଗରେ ରହିବିନି କି ଏକ୍ସ ୱାଇ ଜେଡ୍ ଯାହା ବି କହିବ, ଏଇଠି ମୁଁ ସୁସାଇଡ଼୍ କରିବି।